ଏବେ ଟାଇମ୍ ହେଉଛି 4:00 ଯେଉଁ 10 ମିନିଟ୍ ଅଛି ଏବେ ଏ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଏଥିପାଇଁ କି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କଜିନ୍ ବ୍ରଦର ମାନେ ମାଉସୀଙ୍କ ପୁଅ ଜଣେ ହେବ ସେ ଆସିବ ଫୁଟବଲ୍ ରିଲେଟେଡ୍ ଯେତେକ ଗେମ୍ ଅଛି ତା ପ୍ରତି ଆମର ୱିକ୍ନେସ୍ ଅଛି ଯିବା ଖେଳିବାକୁ ସନ୍ସେଟ୍ଟା ବଢ଼ିଆ ଦେଖାହେଉଛି କ୍ୱିକ୍ କ୍ୱିକ୍ ଏବେ ପଛରେ ଗୋଟେ ସାନ ଭାଇଟା ଆସୁଛି ସାଇଲ୍ ସି ଖାଇଲାନି ପିଲାମାନେ ସବୁ ପହଞ୍ଚି ଗଲେଣି ଏତିକି ଆମର ଯେତିକି ସବୁଦିନ ଖେଳୁ ଏତିକି ମେମ୍ବର ମାନେ ଏତିକି ପ୍ଲେୟାର୍ସ ନେଇ ଆମେ ଖେଳୁ କିଏ ଆସିନାହାନ୍ତି ଆଜି କିଏ କିଏ ଏଇଟା ଦେଖୁଛି ଏପଟରେ ବଡ ପିଲାମାନେ କ୍ରିକେଟ ଖେଳୁଛନ୍ତି ମ୍ୟାରେଡ୍ ଅନମ୍ୟାରେଡ୍ ଆଉ ବ୍ୟାଚଲର ଏପଟେ ଆମଠୁ ଟିକେ ବୟସରେ ବଡ ସେମାନେ ଖେଳୁଛନ୍ତି ୱିଥ୍ ନେଟ୍ ଆମର ୱିଦାଉଟ୍ ନେଟ୍ ଆମେ ମାନେ ପବନରେ ଖେଳିବୁ ଭଲିବଲ୍ ଇଣ୍ଟରଡ୍ୟୁସ୍ ତମ ନାଁ କହିଦିଅ ଦେବାଶିଷ ତାପରେ ସାଇଲ୍ ସାଇଲ୍ ତାପରେ ଡର ଲଡ଼ୁଛି ଆଧାର କାର୍ଡ ଆଣିକି ଆସିନି ଇଏ ଆମର ଆପଣ ଦେଖିଥିବେ ଛାତ ଉପରେ ସ୍ୱାଧୀନ କେଡ଼ା ୟୁନିକ୍ ଇନଷ୍ଟା ଆଇଡି କହିଥିଲା ବୋଧେ ତାପରେ ଆଉ କିଏ ନାହାନ୍ତି ଇରେ ଆସ ଜଲ୍ଦି ଇରେ ପଳେଇଲା ଆଧାର କାର୍ଡ ଆଣିବାକୁ ଯାଉଛି ସାଇଲ ଅର୍ଜୁନ ସ୍ୱାଧୀନ ପଳେଇଆ ତାଲା ପକଉନୁ କି ସାଇକଲଟା ଏବେ ଖେଳଟା ଷ୍ଟାର୍ଟ ହଉଛି ଆସିକି ସିଏ ଆମର ଦଶମ ଶ୍ରେଣୀର ଭାଇ ଏକ୍ଜାମ ଦେଇକି ଆସି ଖେଳୁଛନ୍ତି କାଲି ଛୁଟି ଅଛି ବୋଲିକି ଜୀବନ ଭଲ ଗାଡି କ'ଣ ଏମିତି ସାଉଣ୍ଡ ହଉଛି ଭଲ ଲାଇସେନ୍ସ ହେଇଛି ଏଇଟା କଣ ପାଇଁ ଯାଇଛି ଏଇଟା କାଇଁ ଗୋଟେ ଲାଗୁଛି ପିଲାମାନେ ଏମିତି ଏଇଟା କଣ ଦୁମ୍ ସିକ୍ସ ଲାଜ କାଇଁ କହୁଛ ତମେ ତା ପାଞ୍ଚ ଥର ବ୍ଲକରେ ବାହାରଣି ବୋଲି ଲାଜ କଲେ ଲାଭ ଯିବି ଏକ୍ଜାମଟା କେମିତି ହେଇଛି ଖତରନାକ ଲାଜ କଲେ କଣ ନା ହବନି ଗୋଡ଼ ନା ନା ହାଇ ଜମ୍ପ ନା କୋଉଠି ସ୍ଲୋ ସାଇକେଲ ମତେ ତାପରେ ଭଲ ଲାଗେ ସ୍ଲୋ ସାଇକେଲ ଏ ଖେଳିବା ତ ପୁଣି ଚଲ ଚାଲ ବଲ୍ ଉପରେ ଚମ ଛଡା କୁକୁର ଚପଲ ଭଲ ଲାଗି ଦିଅ ଚପଲ ହାଇ ଜମ୍ପ ହବ ଜମ୍ ହାଇ ଜମ୍ପ ହବ ହବ ଦେଇବ ଟି ପ୍ରାକ୍ଟିସ ପ୍ରାକ୍ଟିସ
ଭାଇ ମତେ ଡାକୁଛି ହାଇ ଜମ୍ପ ଖେଳିବାକୁ ଭାଇ ଆସ ହାଇ ଜମ୍ପ 6 ବର୍ଷ ଖଣ୍ଡେ ହାଇ ଜମ୍ପ ଖେଳିନି ଭାଇ ହବନି ମୁଁ ଭଲିବଲ ଛାଡି ଯାଇପାରିବିନି ହଁ ଟିକେ ମୁଁ ଟାଇମ୍ ଦିଅ ଟିକେ ମୁଁ ଖେଳି ଦିଏ ଭଲିବଲ ତାପରେ ଯିବି ଯିବି ଏବେ ମୁଁ ଏଇ ଯୋଉ ଗ୍ୟାଲେରୀ ସେ ତାରି ଉପରକୁ ଆସିଛି ପିଲାମାନେ ଖେଳୁଛନ୍ତି ଏଇଠି ତାଙ୍କର ସବୁ ଯାନବାହନ ଥୁଆ ହେଇଛି ଖାସ କରି ଆମ ଗ୍ରୁପର ପିଲାମାନେ ସବୁ ସାଇକଲ ନେଇକି ଆସୁଛନ୍ତି ଖେଳ କାରଣ ଛୋଟ ପିଲା ସମସ୍ତେ ଆଉ ମୁଁ ଆଙ୍କରି ସହିତ 20-25 ଦିନ ହେଲା ଖେଳୁଛୁ ଭଲିବଲ ଏ ବଲ୍ ନା ବଲ୍ ନା ପାଖାପାଖି ଘଣ୍ଟେ ଆମେ ଭଲିବଲ ଖେଳିଲୁ ଆଉ ପିଲା ଧୀରେ ଧୀରେ କମିଗଲେଣି ଘରକୁ ପଳେଇଲେଣି ଆଉ ସେଇ 5-6 ଜଣ ଖେଳୁଛନ୍ତି ଆମେ ଏବେ ଯିବୁ ସେପଟକୁ ଦେଖିପାରୁଥିବା ସେପଟେ ଏଇ ଯୋଉ ଜାଗାରେ ସେଇଠି ହାଇ ଜମ୍ପ ଖେଳୁଛି ହେଲା ସେଇଠିକି ଆମେ ଯାଉଛୁ ଏବେ କ'ଣ ଇଏ ସ୍ୱଦେଶ ଅଛି ସେଇଠି ବା ହଁ ସ୍ୱଦେଶ ଅଛି ସ୍ୱଦେଶ ପାଖକୁ ଯିବା ଅର୍ଜୁନ ଟ୍ରାଇପଡ଼ ଧରିଛି ଚାଲିଛି ପୁରା ଖେଳି ଖେଳି କ୍ଲାନ୍ତ ହେଇଯାଇଛୁ ସେଇଠାରେ ବଡ଼ ପିଲା ସବୁ ଖେଳୁଛନ୍ତି ଯୋଉମାନେ ଆମଠୁ 3-4 ବର୍ଷ ବଡ଼ ହେବେ ସେମାନେ ଏପଟେ ଖେଳୁଛନ୍ତି ଏବେ ଲିଟୁ ଭାଇ ସର୍ଭିସ୍ ଷ୍ଟାର୍ଟ କରୁଛନ୍ତି ମାନେ ପ୍ୟାଣ୍ଟ ଗଞ୍ଜି ସାର୍ଟ ନାଇଁ ନାଇଁ ସରି ପ୍ୟାଣ୍ଟ ଖୋଲିନାହାନ୍ତି ଆଉ ବାକି ଅଛି କଣ ଏଇଟା କଣ କଙ୍ଗଳା କୋଉଠି ଏଲିଟ କିଣ ହେଇଛି ପଡ଼ିଆରେ ହାଇ ଜମ୍ପ ପିଲା ପ୍ରାକ୍ଟିସ କରୁଛନ୍ତି ଏଇଟା ଘଣ୍ଟ ଧରି ଦେଇଛି ଟେଙ୍ଗା ଟାଟା ଗୁଡ ବାଏ ଗୟା ପିଲାମାନେ କେମିତି କଣ ଲାଗିଲା ଖେଳଟା ଲାଗିଲା ରେଡି ଆଉ ଫାଇନାଲି ଆମର ହାଇ ଜମ୍ପ ସରିଲା ତାପରେ ଭଲିବଲ ସରିଲା ଆପଣ ଦେଖୁଥିବେ ଖେଳିକି ପୁରା ସମସ୍ତେ ଝାଳ ନାଳ
जदि आप ब्लॉग टा भल लगी ठीक है जदि आप वीडियो टा भल लगी वीडियो को लाइक करंतु कमेंट करंतु शेयर करंतु और चैनल को सब्सक्राइब करंतु।